ହରି ଓମ୍। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଏବଂ ଏ ଜ୍ୟୋତିଷ ପରିସରକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ହରସ କୁମାର ସାହୁ। ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ଦୈନିକ ରାଶିଫଳ ଆପଣ ଶ୍ରବଣ କରୁଛନ୍ତି। ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ଆପଣ ଜାଣୁଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ପ୍ରତ୍ୟେକ ଦିନ ଆଜି ୟୁଟ୍ୟୁବ୍ ଖୋଲିଲେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ରାଶି ଉପରେ ରୁଚି ରଖୁଛନ୍ତି, ରାଶିକୁ ବିଶ୍ୱାସ କରୁଛନ୍ତି, ଆପଣ ଭାଗ୍ୟଫଳକୁ ବିଶ୍ୱାସ କରୁଛନ୍ତି, ତ ଜ୍ୟୋତିଷ ମାଧ୍ୟମ ଜ୍ୟୋତିଷମାନଙ୍କ ଦ୍ୱାରା ଶ୍ରବଣ କରିବା ପାଇଁ ୟୁଟ୍ୟୁବ୍ର ପ୍ରତ୍ୟେକ ଦିନ ଆପଣ ସର୍ଚ୍ଚ କରୁଛନ୍ତି। ତ ଆପଣ କୁଣ୍ଡଳୀରେ ଉଣାଧିକେ ଆପଣଙ୍କର ସମସ୍ତ କ୍ଷେତ୍ରରେ ଯେଉଁ ଦ୍ୱାଦଶ ଭାବ ରହିଛନ୍ତି, ଯେଉଁ ଲଗ୍ନ କୁଣ୍ଡଳୀ ରହିଛି, କୋଷ୍ଠୀ କୁଣ୍ଡଳୀ ରହିଛି, ସେ ଦ୍ୱାଦଶ ଭାବରେ କେଉଁ ଗ୍ରହ କେଉଁଠି ବସିଛନ୍ତି, ସେଇଠି ବି ମାନେ ସମୟକୁ ଆପଣଙ୍କୁ ଧାରଣା ହେଇଗଲାଣି। ତ ଏଇ ଗୃହରେ ଯେତେବେଳେ ଆଜିକା ଡେଟ୍ରେ ଆମ ପାଖକୁ କୁଣ୍ଡଳୀ ନେଇକି ଆସୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ତାଙ୍କ କୁଣ୍ଡଳୀ ଉପରେ ଆଲୋଚନା କରୁଛନ୍ତି। ଆମର ଏଇ ଲଗ୍ନରେ କିମ୍ବା ଦ୍ୱିତୀୟରେ, ତୃତୀୟରେ ବୃହସ୍ପତି, ଚନ୍ଦ୍ର କିମ୍ବା ଶୁକ୍ର ଏଇସବୁ ରହିଛନ୍ତି, ତ ସେ କ'ଣ ଫଳ ଦେବ, ଏଇସବୁ ବିଷୟରେ ଆମକୁ ଆଲୋଚନା କରିଦେଉଛନ୍ତି। କେଉଁ ଗ୍ରହ କେଉଁ ଗୃହରେ ରହିଛନ୍ତି, ତାର କ'ଣ ଫଳାଫଳ ହେବ, ଇଏ ପ୍ରାୟ ଜାଣିଛନ୍ତି। ଆପଣଙ୍କୁ ଏଇ ଛୋଟିଆ ସମ୍ୟକ ଧାରଣା ଗୋଟେ ଦେବାକୁ ମୁଁ ଚାହୁଁଛି। ତ ଆପଣଙ୍କର ଯେଉଁ ଅଧିଯୋଗ କଥା ମୁଁ ଆଜି ଆଲୋଚନା କରିବି। ଆପଣ କୁଣ୍ଡଳୀ ଦେଖୁଥିବେ, ଯଦି ସେମିତି କିଛି ଆପଣ କୁଣ୍ଡଳୀରେ ଅନୁଭୂତି ହେଉଛି, ତ ଏଇ ଗ୍ରହ ଗୁଡ଼ାକ ଆମର ଏଇ ଜାଗାରେ ରହିଛନ୍ତି, ତ ଆମର କ'ଣ ଫଳ ଦେବେ ଆପଣଙ୍କୁ, ଆପଣ ଅନିଶ୍ଚିତତା ଭିତରେ ରହୁଛନ୍ତି, ଅନ୍ଧକାର ଭିତରେ ରହିଛନ୍ତି, ବ୍ଲାଇଣ୍ଡ ହେଇକି ରହିଛନ୍ତି। ତ ଆପଣଙ୍କ ଏଇ ଯୋଗ ଜାଣିଲେ ଆପଣ ଜୀବନରେ ବହୁତ କିଛି ଉନ୍ନତି କରିବା ପାଇଁ ଆପଣଙ୍କ ମାନେ ସ୍ଫୂର୍ତ୍ତି, ଆପଣଙ୍କର ପ୍ରତିସ୍ଫୂର୍ତ୍ତି ହେବେ ଏବଂ ଆପଣଙ୍କର ଜୀବନରେ ଅଗ୍ରଗତି ହେବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ବଢ଼ିବ ଏବଂ ସାହସ ମଧ୍ୟ ହେବ। ଆପଣ ସେ କାର୍ଯ୍ୟରେ ଆପଣ ନିଶ୍ଚିନ୍ତ ରୂପେ ଆଗକୁ ବଢ଼ିବା ପାଇଁ ଆପଣଙ୍କ ଭିତରେ ଗୋଟେ ଦୃଢ଼ତା ସୃଷ୍ଟି ହେବ ଏବଂ ସାହସ ସୃଷ୍ଟି ହେବ। ତ ସେ ସାହସ, ଦୃଢ଼ତା ଆପଣଙ୍କ ଭିତରେ ଏବଂ କନଫିଡେନ୍ସ ଆଣିବା ପାଇଁ ହେଲେ ତ ଆପଣଙ୍କର ପ୍ରଥମେ ସେ ଯୋଗ ଅଛି ନା ନାହିଁ ଆପଣ ଜାଣନ୍ତୁ। ଅଧିଯୋଗ କ'ଣ? ଅଧିଯୋଗକୁ ଆମେ ରାଜଯୋଗ ମଧ୍ୟ କୁହାଯାଉ। ରାଜଯୋଗ ଯେମିତି ଫଳପ୍ରଦ କରେ, ଅଧିଯୋଗ ମଧ୍ୟ ସେମିତି ଫଳପ୍ରଦ କରେ। ଅଧିଯୋଗ କ'ଣ? ଜନ୍ମ କୋଷ୍ଠୀରେ ଯଦି ଚନ୍ଦ୍ରଙ୍କ ଠାରୁ ଷଷ୍ଠରେ, ଆପଣଙ୍କର ସପ୍ତମରେ ଏବଂ ଅଷ୍ଟମରେ, ଯଦି ଏ ଷଷ୍ଠ ଜନ୍ମ ରାଶିରୁ ଅର୍ଥାତ ଚନ୍ଦ୍ରଙ୍କ ଠାରୁ ଯଦି ଷଷ୍ଠରେ, ସପ୍ତମରେ, ଅଷ୍ଟମରେ ବୁଧ, ବୃହସ୍ପତି, ଶୁକ୍ର ଯଦି ଏକତ୍ର ଥିବେ, କୌଣସି ଷଷ୍ଠ ସ୍ଥାନରେ ବୁଧ, ଶୁକ୍ର, ବୃହସ୍ପତି ଯଦି ଏକତ୍ର ଥାନ୍ତି କିମ୍ବା ଅଷ୍ଟମ ସ୍ଥାନରେ ଥିବେ କିମ୍ବା ସପ୍ତମ ସ୍ଥାନରେ ଥିବେ, ଯଦି ଏ ତିନିଟି ସ୍ଥାନରେ ଯଦି ଏକତ୍ର ଥାନ୍ତି, ଆପଣଙ୍କର ଅଧିଯୋଗୀ ସୃଷ୍ଟି ହୁଏ। କିମ୍ବା ଯଦି ଅଲଗା ଅଲଗା ରହିବେ, ଯଦି ଷଷ୍ଠରେ ଆପଣଙ୍କର ଚନ୍ଦ୍ରଙ୍କ ଠାରୁ ବା ରାଶି ଠାରୁ ଷଷ୍ଠରେ ରହିବେ ବୁଧ, ସପ୍ତମରେ ରହିବେ ବୃହସ୍ପତି, ଅଷ୍ଟମରେ ରହିବେ ଶୁକ୍ର, କିମ୍ବା ଶୁକ୍ର ରହିବେ ଷଷ୍ଠରେ, ବୁଧ ରହିବେ ଅଷ୍ଟମରେ କିମ୍ବା ବୃହସ୍ପତି ରହିବେ ସପ୍ତମରେ, ଏଇଭଳି ଭାବରେ ଯଦି ଅଲଗା ଅଲଗା ରହିଥାନ୍ତି କିମ୍ବା ଏକତ୍ର ଥାନ୍ତି, ତାହେଲେ ଆପଣଙ୍କର ଅଧିଯୋଗ ସୃଷ୍ଟି ହୁଏ। ଅଧିଯୋଗ ଯେଉଁ ଅଧିଯୋଗଟି ଆପଣଙ୍କର ରାଜଯୋଗ ସୃଷ୍ଟି କରେ। ସେ ରାଜଯୋଗ ଥିବା ବ୍ୟକ୍ତି ବିଶେଷଙ୍କର କ'ଣ ହୋଇଥାଏ ନା ତାଙ୍କ ସେ ଧନବାନ ମଧ୍ୟ ହୋଇଥାନ୍ତି, ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହୋଇଥାନ୍ତି ଏବଂ ଖ୍ୟାତି ସମ୍ପନ୍ନ ହୋଇଥାନ୍ତି। ନିର୍ଭୟ ଶୂନ୍ୟତା, ମାନେ କାହାକୁ ସେ ଭୟ କରନ୍ତି ନାହିଁ, ନିର୍ଭୟ ଚିତ୍ତ ହୋଇଥାନ୍ତି। ଶତ୍ରୁ ବିଜୟ ମଧ୍ୟ, ଶତ୍ରୁଙ୍କ ଠାରୁ ବିଜୟ ପ୍ରାପ୍ତ ହୋଇଥାନ୍ତି। ନିରୋଗୀ ତଥା ଦୀର୍ଘାୟୁ ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ରାଜଯୋଗ ସମାନ ହୋଇଥାନ୍ତି। ଅଧିଯୋଗ ଯେଉଁଟା ଆମେ ଯେଉଁ କହୁଛୁ, ଅଧିଯୋଗ ଥିଲେ କେଉଁ ପ୍ରକାର ପ୍ରଭାବ ହୋଇଥାଏ, ଆପଣଙ୍କୁ କେଉଁ ପ୍ରକାର ଫଳ ମିଳିଥାଏ? ତ ରାଜଯୋଗ ସମ ଆପଣଙ୍କୁ ଫଳ ମିଳିଥାଏ। ମାନେ ରାଜା ଭଳି ଆପଣ ଧନଶାଳୀ ହେବେ, ବିତ୍ତଶାଳୀ ହେବେ, ଧୈର୍ଯ୍ୟବାନ ହେବେ, ଶତ୍ରୁରୁ ମଧ୍ୟ ବିଜୟ ପାଇବେ, ପ୍ରଭାବଶାଳୀ ହେବେ, ନିରୋଗୀ ହେବେ, ଦୀର୍ଘାୟୁ ହେବେ। ଇଏ ଆପଣଙ୍କର ଯଦି ଅଧିଯୋଗ ଥିବ, ଏଇ ପ୍ରକାର ଫଳ ପାଇବେ। ଆପଣଙ୍କର ଯଦି ଯେଉଁ ଆପଣଙ୍କର ଚନ୍ଦ୍ରଙ୍କ ଠାରୁ ବୁଧ, ବୃହସ୍ପତି, ଶୁକ୍ର ଯେଉଁ ସ୍ଥାନରେ ଷଷ୍ଠ, ସପ୍ତମ, ଅଷ୍ଟମ ସ୍ଥାନରେ ରହିବେ, ଯଦି ପାପ ଗ୍ରହ ଯୁକ୍ତ ନ ହୋଇଥିବେ, ତାହେଲେ ଆପଣଙ୍କୁ ଏଇଟାକୁ ସମ୍ପୂର୍ଣ୍ଣ ଫଳ ମିଳିବ। ଯଦି ପାପ ଗ୍ରହ ଯୁକ୍ତ ହୋଇଥିବେ କିମ୍ବା ପାପ ଗ୍ରହଙ୍କର ଦୃଷ୍ଟି ରହୁଥିବ ଆପଣଙ୍କ ଉପରେ, ସେଇ ଗୃହ ଉପରେ, ତ ନିଶ୍ଚିନ୍ତ ରୂପେ ଆପଣ ଯେଉଁଭଳି ଭାବରେ ଫଳ ମିଳିବା କଥା, ସେ ଫଳ ଆପଣଙ୍କୁ ପ୍ରଦାନ ସମ୍ପୂର୍ଣ୍ଣ ରୂପେ ପାଇବେ ନାହିଁ। ଯେକୌଣସି ଆପଣଙ୍କର ପାଇବେ ତ କୌଣସି ନା କୌଣସି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ, କୌଣସି ଅସୁବିଧା ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ କି ଆପଣଙ୍କର ସେଇ ଗୃହରେ ଅଛନ୍ତି, କିନ୍ତୁ ପାପ ଗୃହରେ ଅଛନ୍ତି, ପାପ ଗ୍ରହ ଯୁକ୍ତ ହେଇକରି ଅଛନ୍ତି କିମ୍ବା ପାପ ଗ୍ରହଙ୍କର ଦୃଷ୍ଟି ରହୁଛି, ତ ସେ କାରଣରୁ ଆପଣଙ୍କର ଫଳପ୍ରଦ ରାଜଯୋଗ ଫଳ କିମ୍ବା ଅଧିଯୋଗର ଫଳ ସମ୍ପୂର୍ଣ୍ଣ ରୂପେ ପାଇବେ ନାହିଁ। ସେଥିପାଇଁ ଆପଣ ଯେକୌଣସି କନଫିଡେନ୍ସରେ କାର୍ଯ୍ୟ କଲାବେଳେ ଆପଣ ବିଫଳ ହେଉଥିବେ, ତାକୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣଙ୍କର ସେ ବାବଦରେ ନଲେଜ ନଥିବ କି ଜ୍ଞାନ ନଥିବେ, କିଛି ସମସ୍ୟା ସୃଷ୍ଟି ହେଇଥିବ, ତ ଆମର ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରି ଗୋଟେ ଛୋଟିଆ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣଙ୍କୁ ଯଦି ଆପଣ ଜୀବନରେ କିଛି ଉପକୃତ ହେଉଥିବେ, କିଛି ଆପଣଙ୍କର ପରିବର୍ତ୍ତନ ଆସୁଥିବ, ଆମ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ, 7008175241। ଆଉ ଗୋଟେ ନମ୍ବର ଅଛି, 9078825132। ଏ ଦୁଇଟା ନମ୍ବରରେ ଆପଣ କଣ୍ଟାକ୍ଟ କରି ଆପଣଙ୍କର ଏହିପରି ଭାବରେ କିଛି ଲଗ୍ନରେ, ଆପଣଙ୍କର କୁଣ୍ଡଳୀରେ ଯଦି ଯୋଗ ରହିଛି, ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଆପଣ ଜାଣିପାରୁନାହାନ୍ତି, ତାହେଲେ ଆମ ସାଙ୍ଗରେ ଆପଣ ଯୋଗାଯୋଗ କରିବେ। ଆପଣଙ୍କର ଯାହା ସମସ୍ୟା ଥିବ, ଆମେ ନିଃଶୁଳ୍କ ସେବା ପ୍ରଦାନ କରିବୁ। ଆପଣଙ୍କର ଜୀବନର ସମସ୍ତ ଯେଉଁ କାର୍ଯ୍ୟକ୍ରମ, ଜୀବନର ଯାହା ବି ଆପଣଙ୍କର ଜୀବନରେ ଗତିବିଧି ଅଛି, ଜୀବନରେ ସଫଳତା ରୂପାୟନ ହେବାର ଯୋଗ ରହିଛି, ତାକୁ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣ ବିବରଣୀ କରିବୁ, ଆପଣଙ୍କୁ ପ୍ରଦାନ କରିବୁ। ଆପଣଙ୍କ ସମସ୍ତ କାର୍ଯ୍ୟ ଆପଣ ସଫଳତା କରିବୁ। ତ ଏଇଠି ଆପଣଙ୍କର ମନେ ରଖନ୍ତୁ, ଲଗ୍ନରୁ କିମ୍ବା ରାଶିରୁ କିମ୍ବା ଚନ୍ଦ୍ରଙ୍କ ଠାରୁ ଷଷ୍ଠରେ, ସପ୍ତମରେ, ଅଷ୍ଟମରେ ଯଦି ବୁଧ, ବୃହସ୍ପତି, ଶୁକ୍ର ରହିଲେ ତ ଆପଣ ଅଧିଯୋଗ ସୃଷ୍ଟି ହୋଇଥାଏ। ଅଧିଯୋଗ ଅର୍ଥାତ୍ ରାଜଯୋଗ ସୃଷ୍ଟି ହୋଇଥାଏ। ରାଜଯୋଗ ହେଲେ ଆପଣ ନିର୍ଭୟରେ ଯେକୌଣସି କାର୍ଯ୍ୟ କରିବେ, ଆପଣ ତା ଦେହରେ ସଫଳତା ଅର୍ଜନ କରିବେ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।